ଅଛି, ଦେହ ପୁରା ଗରମ ହେଇକି ଅଛି। ମୁଁ ଯିବି ମୋ ଛୁଆଙ୍କ ପାଇଁ ମେଡ଼ିସିନ ନେଇକି ଆସିବି। ଦେଖନ୍ତୁ କେତେ ଫ୍ରି ପିଲା ଥିଲା, ମୁଁ ଶୁଖେଇ କେମିତି ହେଇଯାଏ। ଦିନ ସାରା କିଛି ଖାଇନି ମୋ ପୁଅ। Is this been the end? I can't believe.
chasing stars and holding you. I can't see the end, but we'll see it through. Too high, be sure to keep the ground in sight.